ହନୁମାନ ଚାଳିଶା ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତେ ପଢ଼ିପାରିବେ। ଯେଉଁମାନେ ହନୁମାନ ଚାଳିଶା ପାଠ କରିଥାନ୍ତି, ସେମାନଙ୍କର ଘରେ ଭୂତ ପ୍ରେତ ରୁହନ୍ତି ନାହିଁ। ତା ସହିତ ହନୁମାନ ଚାଳିଶା ପାଠ କଲେ ବିଦ୍ୟା, ବୁଦ୍ଧି, ବଳ ପ୍ରାପ୍ତ ହୋଇଥାଏ। ଯେଉଁ ପିଲାମାନଙ୍କର ପାଠ ଭଲରେ ମନ ରୁହେ ନାହିଁ କିମ୍ବା ସବୁବେଳେ ଯେଉଁମାନେ ଡରୁଛନ୍ତି, ଭୟ କରୁଛନ୍ତି, ସେମାନେ ସମସ୍ତେ ହନୁମାନ ଚାଳିଶା ପଢ଼ିବା ଉଚିତ। ହନୁମାନ ଚାଳିଶା ପଢ଼ିବା ଆଗରୁ ସଂକଳ୍ପ ନେବା ଉଚିତ। ଯେକୌଣସି ବ୍ରତ ଉପବାସ ଆରମ୍ଭ କରିବା ଆଗରୁ ପ୍ରଥମେ ସଂକଳ୍ପ ନେବା ଉଚିତ। ସଂକଳ୍ପ ନେଇ ବ୍ରତ ଉପବାସ ରଖିଲେ ବ୍ରତ ସଫଳ ହୋଇଥାଏ। ହନୁମାନ ଚାଳିଶା ପଢ଼ିବା ଆଗରୁ ଆପଣଙ୍କ ନାମ ଏବଂ କ'ଣ ପାଇଁ, କେଉଁ ଇଚ୍ଛା ପାଇଁ ହନୁମାନ ଚାଳିଶା ପଢ଼ିବାର ସଂକଳ୍ପ କରୁଛନ୍ତି, ଯେମିତିକି ଚାକିରି ପାଇଁ, ପାଠ ପାଇଁ, ପରିବାରର ମଙ୍ଗଳ ପାଇଁ ଇତ୍ୟାଦି, ଆପଣଙ୍କ ଇଚ୍ଛା ଯାହା ତାହା ପ୍ରଥମେ ଆପଣ ଭଗବାନଙ୍କ ପାଖରେ ସଂକଳ୍ପ କରିବେ। ମଙ୍ଗଳବାର କିମ୍ବା ଶନିବାର ଦିନ ହନୁମାନ ଚାଳିଶା ପଢ଼ିବାର ସଂକଳ୍ପ ନେବା ଉଚିତ। ମଙ୍ଗଳବାରକୁ ହନୁମାନଙ୍କର ଜନ୍ମ ଜୟନ୍ତୀ ଭାବରେ ପାଳନ ହୋଇଥାଏ। ଏହି ଦିନଟି ହେଉଛି ହନୁମାନ ଚାଳିଶା ଆରମ୍ଭ କରିବା ପାଇଁ ଏକ ଭଲ ଦିନ। ଶନିବାରରେ ମଧ୍ୟ ହନୁମାନଙ୍କର ଚାଳିଶା ପଢ଼ିପାରିବେ। ହନୁମାନଙ୍କ ଚାଳିଶା ପଢ଼ିବା ପାଇଁ 3 ଦିନ, 7 ଦିନ କିମ୍ବା 11 ଦିନର ସଂକଳ୍ପ କରିବା ଉଚିତ। 11 ଦିନର ହନୁମାନ ଚାଳିଶା ପାଠ କରିବାର ଅଧିକ ମହତ୍ତ୍ୱ ରହିଥାଏ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ 3, 7 କିମ୍ବା 11 କି 21 ଦିନର ସଂକଳ୍ପ କରି ପଢ଼ିପାରିବେ। ଗୋଟିଏ ଦିନରେ 3 ଥର, 7 ଥର, 21 ଥର କିମ୍ବା 100 ଥର ହନୁମାନ ଚାଳିଶା ପଢ଼ିପାରିବେ। କିନ୍ତୁ ହନୁମାନ ଚାଳିଶାରେ ବର୍ଣ୍ଣିତ ହୋଇଛି ଯେ ଯେଉଁମାନେ ପ୍ରତ୍ୟେକ ଦିନ 100 ଥର ହନୁମାନ ଚାଳିଶା ପଢ଼ିବେ, ସେମାନେ ତାଙ୍କ ଜୀବନରେ ସବୁ ଖୁସି ପାଇବେ। ତାଙ୍କର ଯାହା ଇଚ୍ଛା ସେ ତାହା ପାଇପାରିବେ। ହନୁମାନ ଚାଳିଶା ଆପଣ ସକାଳେ, ସନ୍ଧ୍ୟାବେଳେ କିମ୍ବା ଯେକୌଣସି ସମୟରେ ପଢ଼ିପାରିବେ। କିନ୍ତୁ ପ୍ରତ୍ୟେକ ଦିନ ଗୋଟିଏ ସମୟରେ ହିଁ ହନୁମାନ ଚାଳିଶା ପାଠ କରିବା ଉଚିତ। ଯଦି ଆପଣ ସକାଳେ ହନୁମାନ ଚାଳିଶା ପଢ଼ୁଛନ୍ତି, ତାହେଲେ ସବୁଦିନ ସକାଳେ ହିଁ ପଢ଼ିବା ଉଚିତ। ଯଦି ସନ୍ଧ୍ୟାରେ ପଢ଼ୁଛନ୍ତି, ତାହେଲେ ପ୍ରତିଦିନ ସନ୍ଧ୍ୟାରେ ହିଁ ପଢ଼ିବା ଉଚିତ। ହନୁମାନ ଚାଳିଶା ପଢ଼ିବା ସମୟରେ ଶୁଦ୍ଧ ପରିଷ୍କାର ଲୁଗା ପିନ୍ଧିବା ଉଚିତ। ନ ଗାଧୋଇ, ଭଲ ଲୁଗା ନ ପିନ୍ଧି ହନୁମାନ ଚାଳିଶା ପଢ଼ିବା ଉଚିତ ନୁହେଁ। ଚାଳିଶା ଯେତେବେଳେ ପଢ଼ିବେ, ହଳଦିଆ, କମଳା ରଙ୍ଗର ଲୁଗା ପିନ୍ଧିଲେ ଭଲ କିମ୍ବା ହାଲୁକା ରଙ୍ଗର କୌଣସି ଲୁଗା ମଧ୍ୟ ପିନ୍ଧିପାରିବେ। ହନୁମାନ ଚାଳିଶା ପଢ଼ିବା ସମୟରେ ସାମ୍ନାରେ ହନୁମାନଙ୍କର ଫଟୋଚିତ୍ର କିମ୍ବା ମୂର୍ତ୍ତି ରଖିବା ଆବଶ୍ୟକ। ଚାଳିଶା ପଢ଼ିବା ପାଇଁ ନାଲି ରଙ୍ଗର ଆସନ ଉପରେ ବସି ପଢ଼ିବେ। ହନୁମାନଙ୍କର ଫଟୋ କିମ୍ବା ମୂର୍ତ୍ତିଙ୍କ ଆଗରେ ଏକ ପିତ୍ତଳ ଗ୍ଲାସ୍ କିମ୍ବା କଳସରେ ପାଣି ପୂର୍ଣ୍ଣ କରି ରଖିବା ଉଚିତ। ପାଖରେ ହନୁମାନଙ୍କର ଚାଳିଶାର ବହି ମଧ୍ୟ ରଖିବା ଉଚିତ। ହନୁମାନଙ୍କର ଉଡ଼ୁଥିବା ଫଟୋ ରଖିଲେ ବହୁତ ଭଲ। ତାପରେ ଆପଣ ଯେମିତିକି ସଂକଳ୍ପ ନେଇଥିବେ, ସେତିକି ଥର ହନୁମାନ ଚାଳିଶା ପଢ଼ିବା ପରେ ଗୋଟା ଫଳ ଭୋଗ ଲଗାଇ ପାରିବେ। କଦଳୀ, କମଳା, ସେଉ, ପିଜୁଳି ଇତ୍ୟାଦି, ତା ସହିତ ମିଠା ମଧ୍ୟ ଭୋଗ ଲଗାଇ ପାରିବେ। ଧୂପ ଦୀପରେ ଠାକୁରଙ୍କୁ ବନ୍ଦେଇ ପୂଜା କରିବା ଉଚିତ। ପୂଜା ସରିବା ପରେ ପାଖରେ ଥିବା ପାଣି କଳସରେ ହନୁମାନଙ୍କର ଦର୍ଶନ କରି ପ୍ରଣାମ କରି ସେହି ପାଣିକୁ ଯଦି ବିମାର ଲୋକଙ୍କୁ ପିଆଇବେ, ତେବେ ତାହେଲେ ତାଙ୍କୁ ବିମାରରୁ ଆରାମ ମିଳିଥାଏ। ଆପଣଙ୍କର ସଂକଳ୍ପ ପୂରଣ ହେବା ପରେ ଆପଣ ଯାହା ଇଚ୍ଛା ରଖିଥିବେ, ତାହା ନିଶ୍ଚୟ ପୂରଣ ହୋଇଯିବ। ଏବଂ ଯେଉଁମାନେ ସଂକଳ୍ପ ନେଇନଥାନ୍ତି କିନ୍ତୁ ପ୍ରତିଦିନ ଗୋଟେ ଥର ହନୁମାନ ଚାଳିଶା ପଢ଼ୁଛନ୍ତି, ସେମାନଙ୍କ ଜୀବନରେ ଏତେ ପରିବର୍ତ୍ତନ ଆସିବ ଯେ ସେମାନେ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ। ହନୁମାନ ଚାଳିଶା ପଢ଼ିବାର ସଂକଳ୍ପ ନେବା ସମୟରେ ଆମିଷ ଖାଇବା ଉଚିତ ନୁହେଁ କି କୌଣସି ନେଗେଟିଭ ଭାବନା କି କାହାକୁ ଅପମାନ ଦେବା, ଝଗଡ଼ା କରିବା ଉଚିତ ନୁହେଁ। ହନୁମାନଙ୍କ ପାଖରେ ଯେଉଁ ଗୋଟା ଫଳ କିମ୍ବା ମିଠା ଭୋଗ ଲଗାଇବେ, ସେଥିରେ ତୁଳସୀ ପତ୍ର, ବେଲପତ୍ର ଉଭୟ ପକାଇ ଭୋଗ ଲଗାଇ ପାରିବେ। ତୁଳସୀ ପତ୍ର, ବେଲପତ୍ର ଦୁଇଟି ଯାକ କେବଳ ହନୁମାନଙ୍କୁ ହିଁ ଅର୍ପଣ କରାଯାଇଥାଏ। ଯେଉଁମାନେ ମଧ୍ୟ ବିଶ୍ୱାସର ସହିତ ହନୁମାନ ଚାଳିଶା ପଢ଼ିବାର ସଂକଳ୍ପ ପୂରଣ କରିବେ, ତାଙ୍କର ନିଶ୍ଚୟ ମନସ୍କାମନା ପୂରଣ ହୋଇଥାଏ, ଏଥିରେ କୌଣସି ମଧ୍ୟ ସନ୍ଦେହ ନାହିଁ। ଆଉ ଗୋଟିଏ କଥା, ହନୁମାନଙ୍କୁ ରାମଙ୍କର ନାମ ଅଧିକ ପ୍ରିୟ ହୋଇଥାଏ। ରାମଙ୍କର ନାମ ଯେତେ ଥର ନେବେ, ହନୁମାନ ଭଗବାନ ସେତେ ଶୀଘ୍ର ଆପଣଙ୍କର ଡାକ ଶୁଣିଥାନ୍ତି। ଆଉ ଯେତେବେଳେ ଆପଣ 11 ଦିନର ସଂକଳ୍ପ ପୂରା କରିସାରିବେ, ସେତେବେଳେ ଆପଣ ଏକ ଅଲୌକିକ ଶକ୍ତିର ଅନୁଭବ କରିବେ। ଯଦି କିଛି କାରଣ ପାଇଁ ଆପଣଙ୍କର ସଂକଳ୍ପ ପୂରା ନ ହୋଇପାରେ, ତାହେଲେ ଆପଣ ବ୍ୟସ୍ତ ହେବେ ନାହିଁ। ଆପଣ ପୁଣି ଥରେ ସଂକଳ୍ପ ନେଇ ହନୁମାନ ଚାଳିଶା ପଢ଼ିପାରିବେ। ଯେମିତିକି ଛୁତକ, ମୃତକ କିମ୍ବା ମାସିକ ଧର୍ମ ସମୟରେ ଆମର ସଂକଳ୍ପ ପୂରା ହୋଇ ପାରିନଥାଏ। ଏହିସବୁ ପ୍ରାକୃତିକ କାରଣ ହୋଇପାରେ, ଯାହାଦ୍ୱାରା ଆମର ସଂକଳ୍ପ ଭାଙ୍ଗିଯାଏ। ଅଧାରୁ ବାରମ୍ବାର ସଂକଳ୍ପ ଭାଙ୍ଗିବା ଉଚିତ ନୁହେଁ। ଧରିନିଅନ୍ତୁ, କିଛି ଜଣ ମନକୁ ନିୟନ୍ତ୍ରଣ ନ ରଖି ଆମିଷ ଖାଇଦିଅନ୍ତି, ଯାହାଦ୍ୱାରା ସଂକଳ୍ପ ଭାଙ୍ଗିଯାଏ। ଆଉ କିଛି ଜଣ 5 ଦିନ ପଢ଼ିବା ପରେ ଆଉ ହନୁମାନ ଚାଳିଶା ପଢ଼ିବାକୁ ଇଚ୍ଛା ହୁଏ ନାହିଁ। ଏମିତି କଲେ ମଧ୍ୟ ସଂକଳ୍ପ ଭାଙ୍ଗିଯାଏ। କିମ୍ବା ହନୁମାନ ଚାଳିଶା ପଢ଼ିବା ସମୟରେ ସବୁବେଳେ ଅନ୍ୟର ଅମଙ୍ଗଳ ଚିନ୍ତା କରିବା, ଅନ୍ୟର କଥା ଭାବିବା, ଅନ୍ୟମନସ୍କ ରହିବା ଦ୍ୱାରା ଆମର ସଂକଳ୍ପ ଭାଙ୍ଗିଥାଏ। ଯଦି ଆପଣଙ୍କର ସହିତ ଏମିତି ହେଉଛି, ତାହେଲେ ଆପଣ ଏମିତି କରନ୍ତୁ ନାହିଁ ଏବଂ ପୁଣି ଥରେ ହନୁମାନଙ୍କୁ କ୍ଷମା ପ୍ରାର୍ଥନା କରି ପୁଣି ଥରେ ସଂକଳ୍ପ ନେଇ ହନୁମାନ ଚାଳିଶା ପଢ଼ିବା ଉଚିତ। ସଂକଳ୍ପ ସମୟରେ ଆମିଷ ଖାଇବା, ପିତା ମାତାଙ୍କୁ ଗାଳି କରିବା, ବଡ଼ମାନଙ୍କୁ ଅପମାନ ଦେବା, ପ୍ରଭୁଙ୍କ କଥା ନ ଭାବି ଅନ୍ୟମନସ୍କ ରହିବା, ବ୍ରହ୍ମଚର୍ଯ୍ୟରେ ନ ରହିବା, ଏସବୁ କାମ କରିବା ଉଚିତ ନୁହେଁ। ଏସବୁ କଥା ମାନି ଯଦି ଆପଣ ସଂକଳ୍ପ କରିବେ, ତାହେଲେ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ, ଅନେକ ଖୁସି ପାଇବେ।